ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ପିଲାମାନେ, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ତୃତୀୟ ପାଠ, ଚାଲ ଆମେ ଘର କରିବା। ଏଇ ପାଠଟିରେ ପ୍ରହ୍ଲାଦ ଓ ବିପ୍ଳବ ବା ବିପ୍ଳବ ଓ ପ୍ରହ୍ଲାଦ ଦୁଇଟି ସାଙ୍ଗ। ବିପ୍ଳବର ବଗିଚାଟା ଥାଏ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିଲେ ଏବଂ ସେମାନେ କିଛି କଥା ହେଉଥିବାର ବିପ୍ଳବ ଓ ପ୍ରହ୍ଲାଦ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। କିଏ କିଏ ଭଲ ପାଉଥିଲେ? ବିପ୍ଳବ ଓ ପ୍ରହ୍ଲାଦ ବହୁତ ଭଲ ପାଉଥିଲେ ସେ ବଡ଼ ଗଛରେ ଥିବା ପକ୍ଷୀମାନଙ୍କୁ। ବିପ୍ଳବ କହିଲା, "ସେଠାରେ କାହିଁକି ଭିଡ଼ ହୋଇଛି?" ପ୍ରହ୍ଲାଦ କହିଲା, "ଚାଲ, ସେଠାକୁ ଯାଇ ଆମେ ଦେଖିବା।" ଦୁହେଁ ସେଠାକୁ ଗଲେ। ଲୁଚିକରି ସେଇ ଲୋକମାନଙ୍କର କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଏଇ ଗଛକୁ କାଟିଦେବେ। ସେ ଦୁଇ ଜଣ କଥା ହେଲେ, ଆରେ, ଏଇ ଗଛକୁ ତ ସେମାନେ କାଟିଦେବେ। ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କିପରି? ଏସବୁ ଶୁଣି ପ୍ରହ୍ଲାଦ କହିଲା, "ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏ ତୁ ସେମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ।" ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। ସେ ଚିନ୍ତାରେ ପଡ଼ିଗଲା। ଅକଲ ଗୁଡ଼ୁମ ଅର୍ଥାତ୍ ଚିନ୍ତାରେ ସେ ପଡ଼ିଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ମାନଙ୍କର କଥା ମନେ ପଡ଼ିଗଲା। କାହା କଥା ମନେ ପଡ଼ିଗଲା ପିଲାମାନେ? ମାଙ୍କଡ଼ମାନଙ୍କ କଥା ସବୁ ମନେ ପଡ଼ିଗଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା ସେ କହିଲା। କିଏ କହିଲା? ବିପ୍ଳବ। ବିପ୍ଳବ ଯାଇ ମାଙ୍କଡ଼ମାନଙ୍କୁ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେଇଥା ବୋଲି କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ସେ ଗଛ ଉହାଡ଼ରୁ, ମାନେ ଗଛର ସାଇଡ଼ରୁ, ଯେମିତି ଲୋକମାନେ ଦେଖିପାରିବେନି, ସେମିତି ସେମାନେ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା ସେ ବନ ବିଭାଗକୁ କହିଲା ଯେ କ'ଣ କ'ଣ ହେଇଛି ଆଉ ଲୋକମାନେ ଗଛ କାଟିଦେବା କଥା ମଧ୍ୟ କହୁଛନ୍ତି, ସେ କହିଲା। ସଭିଏଁ ସାଙ୍ଗେ ସାଙ୍ଗେ ଆସିଲେ। କିଏ କିଏ ଆସିଲେ? ସଭିଏଁ ସାଙ୍ଗେ ସାଙ୍ଗେ ଅର୍ଥ ବନ ବିଭାଗର ଲୋକମାନେ ଆଉ ପ୍ରହ୍ଲାଦ। ପଥର ମାଡ଼ ଖାଇ କେତେ ଜଣ ଘାଇଲା ହୋଇଯାଇଥିଲେ। ସେଠି ଯେଉଁ ଲୋକମାନଙ୍କୁ ସେ ପଥର ମାଡ଼ ମାରିଲେ, ସେଠି କେତେ ଲୋକ ଘାଇଲା ହେଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେ ଜଣ ଧରା ପଡ଼ିଗଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ତ ଏଠୁ ପିଲାମାନେ, ଆମେ କ'ଣ ଜାଣିଲେ ଯେ ମାଙ୍କଡ଼, ପ୍ରହ୍ଲାଦ ଓ ବିପ୍ଳବ ଲାଗିକିନା ଆଉ ବନ ବିଭାଗ ଲୋକ ଲାଗିକି କ'ଣ କଲେ ନା ଗଛ କାଟିବାକୁ ଲୋକମାନଙ୍କୁ ଦେଲେ ନାହିଁ। ତ ପ୍ରଥମ କଥା ହେଉଛି, ଆମେ କୌଣସି ପ୍ରକାର ଗଛ କାଟିବା ନାହିଁ। ଗଛ କାଟିଦେଲେ କ'ଣ ହେବ? ବିଭିନ୍ନ ପ୍ରକାରର ଆମର କ୍ଷତି ହେବ। ଯେମିତିକି ପକ୍ଷୀମାନେ ତ ବସିପାରିବେନି, ତାପରେ ଆମର ଛାଇ ଆସିବନି, ଫଳ ଆସିବନି। ଆମେ ବିଭିନ୍ନ ପ୍ରକାର ଯେଉଁ ଉପକାର ପାଉଛେ ଗଛଠୁ, ସେଇ ଉପକାର ମଧ୍ୟ ଆମେ ପାଇବା ନାହିଁ। ତେଣୁ ଆମେମାନେ ଆଜି ଶପଥ କରିବା ଯେ କୌଣସି ପ୍ରକାର ଗଛ ଆମେ କାଟିବା ନାହିଁ। ହେଲା ପିଲାମାନେ, ଇଏ ଥିଲା ତୁମର ଚାଲ ଘର କରିବା। ତୁମକୁ ଏଇ ପାଠଟି ଭଲ ଲାଗିଛି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। ଧନ୍ୟବାଦ।